କୋଟି ଦି ବର୍ଷ ହେଲା ଚାଉଳ ଦଉନାହାନ୍ତି କାଇଁ ଛଡା ଘର ବି ଖଣ୍ଡେ ଦଉନାହାନ୍ତି। ଆଜ୍ଞା ଦେଖିଲେ ଏ ଭିଡ଼ିଓଟା ଦେଖିଲେ ଏ ଭିଡ଼ିଓଟା ମୋ ପାଖକୁ ପଠାଇଛି ଯେ ଆପଣ ୟା ବିଷୟରେ କିଛି କୁହନ୍ତୁ ଓ ଆମକୁ କିଛି ମିଳିଯିବ। ତ ମୁଁ ବି କହିବାକୁ ଚାହୁଁଛି ଆଜ୍ଞା ସମସ୍ତେ କହୁଛନ୍ତି ଦେଶ ଅଗ୍ରଗତି ହେଉଛି, ଦେଶ ଆଗେଇ ଚାଲୁଛି। ସତରେ କ'ଣ ଦେଶ ଆଗେଇଛି? ଆପଣ କୁହନ୍ତୁ ଦେଶ ଆଗେଇଛି? ଏବେ ବି ଆଜ୍ଞା ଦେଖନ୍ତୁ ଗରିବ ଦୁଃଖିନୀ ମାଟେ ତାର ପୁଣି କ'ଣ କାଟି କୁଟିଆ ଦିଆଯାଇଛି ଡାଇରେକ୍ଟ କହିହେବନି ତାଙ୍କର ସରପଞ୍ଚ ୱାର୍ଡ଼ ମୋର କୁଆଡ଼େ ମୋତେ ମାରି ପକାଏ ସେମିତି ବି କଥା। କିନ୍ତୁ ପ୍ରକୃତରେ ମୁଁ ବି ଅନୁରୋଧ କରୁଛି ସେ ଗାଁର ସରପଞ୍ଚ ୱାର୍ଡ଼ ମେମ୍ବର ଟିକେ ଭଲ କିଣିବାକୁ ଦେଖନ୍ତୁ ଆଉ ତନା ଘନା କରନ୍ତୁ। ଦେଖନ୍ତୁ ଏମିତି ବି ଅଛି ଗୋଟେ ଘରରେ ଦୁଇଟା ତିନିଟା ନାକା ରାସନ କାର୍ଡ଼ ଅଛି, ବାପର ଗୋଟେ ପୁଅର ଗୋଟେ ଅଛି, କିନ୍ତୁ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ଘରେ ତିନି ପ୍ରାଣୀ କୁଟୁମ୍ବ ଥାଇକି ମଧ୍ୟ ତାକୁ କିଛି ମିଳୁନି। ସେ ପିଲାର ଅବସ୍ଥା ଟିକେ ଦେଖନ୍ତୁ ଆଜ୍ଞା। କିନ୍ତୁ ତାପରେ ବି ତାକୁ ମିଳିପାରୁନି, କିନ୍ତୁ ଏଠି ଦୁଇ ତିନି ଜଣ ମିଳୁଛି। ମୁଁ ତ କହୁଛି ଆଜ୍ଞା ମୋ ଘରେ ତିନିଟା ରାସନ କାର୍ଡ଼, କିନ୍ତୁ ତାକୁ ମିଳିପାରୁନି। ଏଠି ଦେଶ ଆଗକୁ ଚାଲୁଛି ଆଜ୍ଞା, ଦେଶ ଆଗକୁ ଯାଉଛି। ମୁଁ କହିଦେଲି ଆଜ୍ଞା ମୁଁ ଯେତିକି ପାରିଲି ସେତିକି କହିଲି, ଆଉ ମୁଁ ବି କିଛି ଆର୍ଥିକ ଦାନ କରିବି ବୋଲି ଭାବିଛି। ପ୍ଲିଜ୍ ଆଶା କରୁଛି ଭିଡ଼ିଓଟା ବହୁତ ସେୟାର କରନ୍ତୁ ଆଉ ସେ ଭାଇଙ୍କୁ ସେ ମାଆଙ୍କୁ କିଛି ନା କିଛି ସାହାଯ୍ୟ ସରକାର ତରଫରୁ ମିଳୁ ଆଜ୍ଞା। ନମସ୍କାର।